କାଉ କା ନ କରୁଣୁ ମୋ ପୁଅ ଖାଇବ ବୋଲି ମା ରାନ୍ଧି ପକାନ୍ତି ପହିଲି ଭୋଗ। ଗୋଟିଏ ଦିନ ଦ୍ୱାରିକାପୁରରେ ପ୍ରଭୁ ଶ୍ରୀକୃଷ୍ଣ ଗାଲରେ ହାତ ଦେଇ ବସିଛନ୍ତି। ନାରଦ ପଚାରିଲେ, କହିଲେ ପ୍ରଭୁ କାହା କଥା ଭାବୁଛନ୍ତି? ଭଗବାନ କହୁଛନ୍ତି, ନାରଦରେ ମୋର ଆଜି ମନେ ପଡୁଛି ମୋ ମା ଯଶୋଦାର କଥା। ସେ ଗୋପପୁର, ସେ କଦମ୍ବ ମୂଳ, ସେ ଯମୁନା ନଦୀ, ମୋ ମାର ସରଲବଣୀ ସବୁ ମୋର ମନେ ପଡୁଛି। ଗଲ ଗଲ ଦେଖିକି ଆସିବ ମୋ ମା ଯଶୋଦା ମତେ ମନେ ପକଉଛନ୍ତି ନା ନାଇଁ, କେମିତି ଅଛନ୍ତି ମୋ ମା? ନାରଦଙ୍କ ମନରେ ଆଜ୍ଞା ଟିକେ ଗର୍ବ ଆସିଲା। କହିଲା, ଦେଖିଲ ପ୍ରଭୁଙ୍କର ମାଙ୍କ କଥା ମନେ ପଡିଛି ବୋଲି ସେ ନାରଦକୁ ଆଜି ଖୋଜିଛନ୍ତି। ମୋ ବିନା ପ୍ରଭୁ ଆଉ ତାଙ୍କ ମନର କଥା କାହାକୁ କହିପାରିବେନି। ପ୍ରଭୁ ତ ଆଜ୍ଞା ମାୟାଧର। ଶ୍ରୀକୃଷ୍ଣ ଭଗବାନ ମାୟା କଲେ। ନାରଦ ଯାଇକି ଯେତେବେଳେ ପହଞ୍ଚିଗଲେ ନନ୍ଦ ଘରେ, ଦେଖିଲେ ଯଶୋଦା ମା ଦି କୋଳରେ ବସେଇକିରି କୃଷ୍ଣ ଆଉ ବଳରାମଙ୍କୁ ବିଭିନ୍ନ ପ୍ରକାର ସ୍ଵାଦିଷ୍ଟ ବ୍ୟଞ୍ଜନ ଖୁଆଇ ଦଉଛନ୍ତି। ନାରଦ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୁଁ ତ ଏଇନେ ଦ୍ୱାରିକାପୁରରେ ପ୍ରଭୁଙ୍କୁ ଦେଖିକି ଆସିଲି, କିନ୍ତୁ ଯଶୋଦାଙ୍କ ପାଖରେ ପ୍ରଭୁ ବସି ଭୋଜନ କରୁଛନ୍ତି। ସେଇ ଦିବ୍ୟ ରୂପକୁ ଦର୍ଶନ କରି ଭଗବାନଙ୍କୁ ଆସି କହିଲେ, ପ୍ରଭୁ କଳିଯୁଗରେ ଲୋକ କେମିତି ଏଇ ଦିବ୍ୟ ରୂପକୁ ମନେ ପକେଇବେ। ସେଇଦିନ ଶ୍ରୀକୃଷ୍ଣ ଭଗବାନ କଥା ଦେଲେ, ପୁଷ ମାସରେ ମୋ ମା ଯଶୋଦା କାଉ କା ନ କରୁଣୁ ମତେ ଖୁଆଇ ଦବ ପହିଲି ଭୋଗ। ମା ଆଉ ପୁଅର ସମ୍ପର୍କକୁ କଳିଯୁଗରେ ଲୋକ ସମସ୍ତେ ମନେ ରଖିବେ।